ଫୋନ ମାରିଦେବି ରହି ପାରିବନି। ତମେ କୁଆଡେ ଯିବ ନା କଣ? ଯାଉନ, ମୁଁ ତ ଘରେ ଅଛି। ତୁ ପାରିବୁ ନାଇଁ ପଣ୍ଟ ଧରି ନହେଲେ ତମେ ଲେଖିଦିଅ, ମୁଁ ତାକୁ ଦେଇଦେବି। ମେଘ ଫୋନ ନମ୍ବର ଅଛି କି? ଦେଲୁ ମେଘ ଫୋନ ନମ୍ବର? ତା ନମ୍ବର ମୁଁ କାହିଁ ରଖିବି, ମୋର କଣ ଦରକାର କହିଲ? ତା ନମ୍ବର ମୋ ପାଖରେ ନାହିଁ। ଆଚ୍ଛା, ତା ନମ୍ବର ତମେ କରିବ କଣ? ନା ମୁଁ ଶୁଣିଲି ସେ କୁଆଡେ ଗୋଟେ ଲିଷ୍ଟ ଧରିକି ସାହି ଭିତରେ ପଶି, ଆମ ସାହି ଭିତରେ ହଁ ଗାଁକୁ ଆସିଛି। ତ ବୋଲେ କାଳେ ଫୋନ ମାରିଦେଲେ ପଳେଇ ଆସନ୍ତା, ଆମ ଆଗରେ ସଂଶୋଧନ କର। ଆଉ ତମେ ଛାନିଆ କାହିଁ ହଉଛ? ସମସ୍ତ ଘର ସରିଲେ ସେ ପଳେଇ ଆମ ଘରକୁ ଆସିବନି? ଫୋନ ମାରିଦେବି, ମୁଁ ରହି ପାରିବି ନାଇଁ ପରା। ରହି ପାରିବନି? ତମେ କୁଆଡେ ଯିବ ନା କଣ? ଯାଉନ, ମୁଁ ତ ଘରେ ଅଛି। ତୁ ପାରିବୁ ନାଇଁ ପଣ୍ଟ ଧରି ଗୋଟେ ଲକ୍ଷ ନହେଲେ ତମେ ଲେଖିଦିଅ, ମୁଁ ତାକୁ ଦେଇଦେବି। ତୁ ଅଛି ଯଦି ତ ଦବୁ, ତୁ କାହିଁ ରଖିବି ସେମିତି କଣ ବତାସ? ତୁ ଏତେ ଅଲଜ୍ଜା କେମିତି ହେଲୁ ବେ? ତା ମାନେ ମୁଁ ଜାଣିଛି ତୁ ନମ୍ବର ଦବୁନି, ତତେ ମୁଁ ମାଗୁଛି କେମିତି? କଣ ଜାଣିଛ? ଦବୁନି ନା କଣ ଜାଣିଛ? ଦେବି ନାହିଁ, ଥିଲେ ଦେଇନଥାନ୍ତି। ବେକାରିଆ କଥା ତମେ କହିବନି, କହି ହଉନାଇ କି ସହି ହଉନି, ସହି ହଉନି। ମତେ ଦେଇଲାନି କି ନମ୍ବର? ଆଉ ତମକୁ ଦେଲେ ମତେ କାହିଁ ମାଗୁଛ? ନା ମତେ ଭୁଲ ନମ୍ବର ଦେଇଥିବ, ତାକୁ ମୋର ଠୁଳେ ବିଶ୍ୱାସ ନାହିଁ। ଗୋଟେ ତ ବିଶ୍ୱାସ ଲୋକ ତମେ, ଶଳାର ଭଡ଼ୁଆ ଫୋନ କଣ ଶୀଘ୍ର ଲାଗିବ କି? ନାଇଁ ନାଇଁ, ସିଏ ନମ୍ବର ଲାଗିବ, ତମେ ଚାଲ ଖାଇଦେବ। ଏତେ ଫୋନ ଥାଉ ଥାଉ ଭଡ଼ୁଆ ଫୋନଟା କେମିତି କଲା? ହେଲା ଲୋ କଣ ହେଲା? ଏ ଉଠଉନି, ରିଙ୍ଗ ହଉଛି। ହଁ ସେ ଉଠଉନି, ହଁ କାମରେ ବ୍ୟସ୍ତ ଥିବ ବୋଧେ। ତମେ ଚାଲ ଶୁଣ, ଆଗ ଖାଇଦିଅ, ତାପରେ ପଛରେ ଫୋନ କରିବ। ନା ମୋ ନମ୍ବର ସେ ପାଇଯାଇଛି। ଏଇଠି କୋଉଠି କୁଳୁ କୁଳୁ କାଇଁ ମତେ ଶୁଭୁନି? ତମ ଶୁଭୁଛି କଣ? ମୁଣ୍ଡ ଖରାପ କାଇଁ? କୋଉଠି କାଇଁ ଶାନ୍ତି ଶାନ୍ତି ଆର୍ଯ୍ୟ ଶାନ୍ତି ଶାନ୍ତି କିଏ ଭାଇନା କେତେବେଳେ ଆଇଲଣି? ନମସ୍କାର ନମସ୍କାର ନମସ୍କାର। କଣ ଭାଇନା ସେ ଲାଟିନଟାକୁ କରିଛ ଏମିତି ଅପରିଷ୍କାର? ଲାଟିନା ଶିଉଳି ଫୁଳି ଲାଗି ଯାଇଛ ତାହେଲେ? ତ ଟିକେ ସଫା ତ କରୁନ, କରୁନ ଟିକେ ଫିନାଇଲ ବି ପକଉନୁ। ଶଳା ବେପାର ଯେମିତି ଫିନାଇଲ ଫ୍ୟାକ୍ଟରି ଥିଲା କହିଦଉଛି। କଣ ଭଲ କଥା କହିଲି? କଣ ସେମିତି କଣ ଭଲ କଥା କହିଲି? କଣ ସେ ଲାଟିନଟା ଏଇଟା ଖରାପ ହେଇଛି? କଣ କୋଉଠି ଯାଇ କଣ କଣ କନ୍ଧ କଷି ସେ କହୁଛି ଲାଟିନ ଯାଇଥିଲା? ତୁ କହୁଛୁ ଲାଟିନ ଯାଇଥିଲୁ, ଦି ଜଣ ଗୋଟେ ଲାଟିନରେ କୋଉ ସିଷ୍ଟମରେ ବସିଥିଲେ? ମୁଁ ଆଗ ଗଲି, ସେ ପଛରେ ଗଲା, ସାଇଲି ସେ ଆଇଲା, ମୁଁ ଆଇଲି। ଶୁଣ, ମୁଁ ଆଗ ଯାଇଥିଲି, ତମେ ଡାକିଲେ ମୁଁ ଆସିଲି, ମୋ ପରେ ଯାଇଥିଲି ସେ ଏବେ ଆସିଲି। ତୁମର ଏଇ ଯୋଉ ସନ୍ଦେହ ଗୁଣ ଯୋଗୁଁ ଇଚ୍ଛା ଥିଲେ ତମ ଘରକୁ ଆସିବାକୁ ଇଚ୍ଛା ହୁଏ। ଅତି ବେକାରିଆ ଲୋକ କହୁଥିଲା ନା ଏଇଟା ଭୁଲ ତମର କେମିତି ଭୁଲ ହଉଛି? ଭାଉଜ ଭାଉଜ ତୁମେ ମାଇଣ୍ଡ କରିବନି, ମୋର ତମ ଘରକୁ ଆସିବାର ନା। ତମେ କୋଉଦିନ ଆସ ନା? କଣ ନା ମୁଁ ଆସିବି ନାହିଁ, କୌଣସି ପ୍ରକାର ଆଉ ଆସିବି ନାହିଁ। ମତେ ଏତେ କଥା କାହିଁକି? ନାଇଁ ଯେ ସବୁ ଲାଟିନ ୟୁଜ୍ କଲି, ମତେ କେତେ କଥା ସେ କହି ଯାଉଛନ୍ତି? ଏଇଟା ଭୁଲ ହେଲା, ଭୁଲ ହେଲା ନା। ଏଠି ଆସୁ ନା, ମୋ ମୁଣ୍ଡ ବି ଟେନସନ, ତାକୁ ଡାକିବି ଭାଉଜ, ଆକୁ ଡାକିବି ମଉସା, ମୁଣ୍ଡ ଟେନସନ ଭାଉଜ ଭାଇନା ଭାଇନା। ତମର କ୍ରମିକ ନମ୍ବର ହେଲା 107, 107 ଘନ ହେଲା 87, ମୋର ଭୁଲ ଘର ନମ୍ବର 87। ତମ ନାଁଟା ହେଲା ଶ୍ରୀ କଟାସ କୁମାର ତିଆରି, ଶ୍ରୀ କଟାସ କୁମାର ନା କଟାସ ହେ ଭୁଲ ହେଇ କଣ ବତାସ ଗୋଟେ ଗାର ଅଧିକା ପୁଡ଼ି ହେଇଛି, ବର ଗୋଟେ ପଡ଼ିଗଲା, କ ହେଇଗଲା ହବ ନା ବତାସ ହବ ମୋ ହିସାବ, ବତାସକୁ କଟାସ ହେଇଗଲା, ବତାସ କୁମାର ତିଆରି ପିତା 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 ଗ୍ରାମବାସୀ ମୋ ଭୁତାଲି ଆଣ ଭୁତାଲି ୟା ପେଟରେ ପୁରେଇ ଦିଏ। କଣ ଯେ ୟା ହାତରେ ଲିଷ୍ଟ ପଠେଇକି ତାକୁ ଛାଡ଼େ ମର୍ଡର କରିବି, ତାଙ୍କ ଉପର ଅଫିସର ଠାରୁ ସଂଶୋଧନ କରିବି। ଆଣ ମୋ ଭୁତାଲି କାହିଁକି ହେଇଯାଏନି? ହେଇଟି ଶୁଣ ଶୁଣୁନ, ତମେ ଏବେ କହିଦିଅ ସେ ଠିକ କରିଦେବେ। ଏଠିକା କଣ ମୁଁ ବା ଠିକ କରିବାକୁ ଆଇଛି, ତମେ ସେମିତି କାହିଁ ବିରକ୍ତ? କଣ ପାଇଁ ମୁଁ ବା ଠିକ କରିବାକୁ ଆଇଛି? ତୁମ ଯଦି ତୁମ ପିତା ଗ୍ରାମବାସୀ ନୁହଁ, ଆଚ୍ଛା ତୁମ ପିତା କଣ ସାହିବାସୀ? ସାହିବାସୀ
ତୁ ନିଜେ ଆଗକୁ ଟିପିକି ଆଣିଥିବୁ ନା ଆଉ ଗ୍ରାମବାସୀ ସାହିବାସୀ କା ବପା ଥାଏ ମୁଁ ତାଙ୍କର ଦାର ନା ପିତା କିଏ ପିତା ବାୟୁ ବତାସ ପିତା ତାହେଲେ ବାୟୁ ଇଓ ନୁହେଁ ୟୁ ବାୟୁ ତୁ କ'ଣ ହଉ ୟୁ ଆଉ ବତାସ ପିତା ହେଲା ୟୁ ବାୟୁ ହଉ ଆଚ୍ଛା ସେ ବାୟୁ ପିତା କିଏ ପବନ ବାୟୁ ପିତା ପବନ ଆଚ୍ଛା ପବନ ପିତା କେତେ ପୁରୁଷ ତୁ ଏମିତି ଲେଖିବୁ କିଏ ଆଉ ପବନ ପିତା ସୁନାମି ହେଇଥିବ ଆଉ କେତେ ବା ଲେଖିଦେଲୁ ନା ଦରକାର ନାହିଁ ତିନି ପୁରୁଷ ହେଇଗଲା ଆଉ କ'ଣ ହବ ଆଚ୍ଛା ପିତା କେସ ଗଲା ଅନ୍ୟାନ୍ୟ କେସ ଉପରେ ଯିବା ଆଚ୍ଛା ଇଏ ଭାଇନା ତମର ସାଇକେଲ ଅଛି ସାଇକେଲ ଗୋଟେ ଅଛି ତା ଡାହାଣ ପାଖ ପେଡେଲଟା ବୁଲୁନି ଭଙ୍ଗା ସାଇକେଲ ଲେଖିବୁ ନା ଭଙ୍ଗା ସାଇକେଲ ତା ବଲ୍ ଖାଇଗଲାଣି ଆଉ ଭଙ୍ଗା ସାଇକେଲ ଆଚ୍ଛା ମୋବାଇଲ ଫୋନ ମୋବାଇଲ ଫୋନ ତତେ ତ ମିଛ କହିବିନି ଅଛି ତୁ ତାଙ୍କୁ ନାହିଁ କରିଦେଲେ କ'ଣ ମୁଁ ନାହିଁ କରୁ ଯଦି ଇନକ୍ୱାରୀ ହବ ପାଣିକି ଭିନ୍ଦି ହଁ ମୁଁ ନାହିଁ କରୁଛି କ'ଣ ଏଇଟା ନିଜ କଥା ଆଉ ନାହିଁ କରୁଛି ଆଚ୍ଛା କଲର୍ ଟିଭି କଲର୍ ଟିଭି ନା ନାହିଁ ଆ ତମର ତ ବିପିଏଲ୍ ହବ ମୁଁ କୋଉ ଲକ୍ଷ୍ୟରେ ନାହିଁ ନାହିଁ କରୁଛି